ରାଉରକେଲାରେ ହଇଜାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଆତ୍ମୀୟ ସ୍ୱଜନଙ୍କୁ କ୍ଷତିପୂରଣ ଦାବିରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତା ନିହାର ରାଇଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ରଘୁନାଥ ପାଲି ବିଜେପି ନେତା ଜଗବନ୍ଧୁ ବେହେରାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସିଂହାସିନୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ବାହାରି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଇଜାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଥିଲା। ଦେଖନ୍ତୁ ଆଜ୍ଞା, ଆମର ରାଉରକେଲାରେ ହଇଜା ହେଲା, ଆମେ ମୂଳରୁ କହି ଆସୁଛୁ ଯେ ଏଇଟା ୱାଟର ପାଣି ପାଇଁ ଫାଟିକିରି ଜଳ ଜଳ ଦୂଷିତ ହେଇଛି, ଲୋକ ସେ ପାଣି ପିଇକିରି ଲୋକ ମରିଛନ୍ତି। ଆଜି 17 ଜଣ ଲୋକ ଜୀବନ ପଳେଇଲା, ତାଙ୍କୁ ଯେତେବେଳେ ରାଉରକେଲା ବିଧାୟକ ଆଉ ଏଡିଏମ୍ କଲେକ୍ଟର ଏମାନେ କିଛି ମାନୁନଥିଲେ, କିନ୍ତୁ ଏକ୍ସପର୍ଟ ରିପୋର୍ଟ ଆସିଲା ଜଳ ଜନିତ ଏବଂ ସେମାନେ ଏଇଟା ବି ଦେଖନ୍ତୁ ଆଜ୍ଞା, ପାଣି ପାଇଁ ଜାଗାରେ ଏମାନେ ଉପାୟ କରିସାରିଲେଣି, ସେମାନେ ଫାଟିଦେଲା, ପାଣି ଦୂଷିତ ହେଇଛି। ତେଣୁ ଯେହେତୁ ସରକାର ଭୁଲ ଯୋଗୁଁ ସରକାରୀ ପାଣି ପିଇକିରି ଲୋକ ମରିଛନ୍ତି, ତେଣୁ ଆମେ ଚାହୁଁଛୁ ସେ ପରିବାରର ଲୋକମାନେ 17 ଜଣ ପରିବାରକୁ 20-20 ଲକ୍ଷ ଟଙ୍କା ଗୋଟେ ପରିବାରକୁ ଦିଆଯାଉ, ତାଙ୍କ ଘରୁ ଜଣଙ୍କୁ ଚାକିରି ଦିଆଯାଉ ଏବଂ ତା ସହିତ ଟ୍ରିଟମେଣ୍ଟ ଯେଉଁମାନେ ହଉଛନ୍ତି 4-5 ହଜାର ଲୋକ ସେମାନେ କରନ୍ତୁ, ତାକୁ ଟ୍ରିଟମେଣ୍ଟ ଫ୍ରି କରନ୍ତୁ। ସରକାର ଯେଉଁ କହୁଛି କିଛି ହେଇନି କିଛି ହେଇନି, ଆଜ୍ଞା ଡେଲି ଚାରିଆ ପାଇଁ ବଢୁଛନ୍ତି, ଡେଲି ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛନ୍ତି। ଏ ପରିସ୍ଥିତିରେ ସେମାନେ ଲୋକଙ୍କର ଦାବି ମାନିବା କଥା ଏବଂ 17 ଜଣଙ୍କୁ ପରିବାରକୁ 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯିବ। ଆମର ଡିମାଣ୍ଡ ପ୍ରତ୍ୟେକ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ହଉଛି ଦିଆଯାଉ, କାହିଁକି ନା ଏଟା ହଉଛି ସରକାର ପାଣି, ଆମେ ତାଙ୍କ ହଉଛି ପଇସା ଦେଇକି କିଣୁଛୁ, ପଇସା ଦେଇକି କିଣିକି ଆମେ ତାଙ୍କ ହଉଛି ରୋଗରେ ତାଙ୍କ ହଇଜାରେ ତାଙ୍କ ହଉଛି ଲୋକ ମରୁଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ପ୍ରତ୍ୟେକ ପରିବାରକୁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ।